ଏଇ ତ କବାଟ ବନ୍ଦ କରିକି ବନ୍ଦ କରିଦେଇଛେ, ସେଥିରେ ହାଇସାଳେ ରନ୍ଧା ଚାଲିଛେ ଓ ଧୂଆଁ ପାଇଁ ଏଠି ରନ୍ଧା ଚାଲିଛେ। ଧୂଆଁ ଓ ଧୂଆଁ ଦିନେ ଏଠି କବାଟଟା ବନ୍ଦ କରିଦେଇଛେ ନା କି? ଧୂଆଁ ଦିନେ ଏଠି କବାଟ ବନ୍ଦ ହେଇଛେ, ବୋବି ଏଠି ରାନ୍ଧେଡ଼େ। ଆମର ଧୂଆଁ ବାରଣ ପାଇଁ ଏଠି ଗୋଟେ ଆମର ଫ୍ୟାନ୍ ଲାଗିଛି, ଦେଖ ଏ ଫ୍ୟାନ୍ଟା ଘୁରେଟେ ଯେ ଏ ଫ୍ୟାନ୍ଟା ଘୁରେ ମାନେ ଧୂଆଁ ଏ ଯେ ଭିତରେ ଯେ ଧୂଆଁ ହେଲେ ହାଇସାଳେ ଭିତରେ ଏ ଫ୍ୟାନ୍ଟା ଲାଗିଛି, ଶୋଇଛି ଧୂଆଁ ଠୁ କାଢ଼ିକି ବାହାରକେ ଟାଣିଦେବେ ଆରାମରେ ଲାଗୁ, ନହେଲେ ଧୂଆଁରେ ଏଠି ରହିଯାଇନି। ଏଠି ମା ବୁସେ, ଏଠି ବବି ଏଠି ବୁସି ରାନ୍ଧେଡ଼େ, ବବିର ହାଲତ ଖରାପ, ବବି ମେଡ଼ିକାଲ ଯାବେ। ଆମର ରାନ୍ଧା ହେଠି ଦେଖ ଏ ବାପୁନକେ ଦେଖ ତ ବାପୁନକେ, ଏଟା ବାପୁନ ଏଠି ହେଲା ବାପୁନ ହାଇକ ବାପୁନ ଆଣିକି ଏଠି ତାର ତାର ବାପୁନ ତାର ଇଏ ଲାଗୁଛି, ତାର ଇଞ୍ଜିନିୟରିଂ କାଜ ଚାଲିଛି ଏଠି ଗ୍ୟାସ୍ ଟାଙ୍କି ନୁ ହା ଦେଖ ହା ଗ୍ୟାସ୍ ଟାଙ୍କି ନୁ ସବୁ ସେ ତାର ଚୁଲା ସବୁ ଉଠି ଆଣୁଛେ, ଆ ସେଠି ତାର ଇଏ ଉଠି ଆଣୁଛେ, ଉଠି ଆଣିକି ଏଠି ତାର ମିସ୍ତ୍ରୀ ଲାଗିଛେ। ଆର ଏଟା ଆମର ଦେଖ ରାନ୍ଧା ଆଡ଼େ ହେଲା ଓ ସବୁ ଜାଳ ୟୁଜ୍ କରା ହେଲା, ଏଟା ଝାଉଁ ପତର ହେଲା, ଏଟା ବହୁତ ହାଲକା ଆଉ ବହୁତ ମାନେ ଭରିଆ ସାଙ୍ଗେ ସାଙ୍ଗେ ଦେଖ ଜଳିବେ, ଦେଖ ଦେଖ କାଟା ନା ଦେଖ କୋଠି ଦେଖ ଝାଉଁ ପତର ଦେଖୁଛୁ, ଖାଲି ଟିକେ ଭରିଲା ସାଙ୍ଗେ ସାଙ୍ଗେ ଭୁବନ ସାଇଁ ସାଇଁ କିନା ଜଳିବ, ଏଟା ଝାଉଁ ପତର ଝାଉଁ ଗାଜରେ ପତ୍ରଟା ଶୁଖିଗଲା ପରେ ଏଟା ଏ ଦେଖ ଆଳୁ ଭଜା ଚଲଛେ, ସକାଳ ସକାଳ ଆଳୁ ଭାଜି ଆଉ ପାଖା ଦେଖି ଖାଆ ହେବେ, ସେଦିନ ଆଳୁ ଭଜା ଚଲଛେ ଠିକ ଅଛେ। ଆର ବବି ତାର ହାଲତ ଖରାପ ଥିଲା, ସକାଳୁ ସକାଳୁ ଛଟକାଣ ହେଇଥିଲା ବବିକେ, ତାକେ ବର୍ତ୍ତମାନ ଡାକ୍ତର କରିକି ନିତ ହେବେ। ଆଉ ଏଠି ଆଳୁ ଭଜା ସରିଲେ, ଆଳୁ ଭଜା ସରିଲେ ତାପରେ ଖାଇ ପିଇକି ଡାକ୍ତର କରିକି ଯାବା। ଏଇ ଦେଖ ଆମମାନେ ଆସିକି ପହଞ୍ଚିଗଲି ଆଦାନୀ ସେ ମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲା, ଆଦାନୀ ଫାଉଣ୍ଡେସନ ତରଫରୁ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିଆରି ହେଇଛେ, ଗାଜ ଲାଗିଛେ କତ ସୁନ୍ଦର ସୁନ୍ଦର ଦେଖାଯାଏ, ଏଠି ପୁରା ଲାଇନ୍ ହେଇକି ଗାଜ ଲାଗିଛେ। ଏଠି ସାମ୍ନା ଗେଟ୍ ଅଛେ, ଏଟା ହେଲା ଆଦାନୀ ଆରୋଗ୍ୟ ସେଣ୍ଟର ମାନେ ଯେଉଁଟା ଫ୍ରିରେ ମାନେ ଏଠି ଚିକିତ୍ସା କରାଯାଏ, ଯେକୌଣସି ଲୋକ ବି ଆସିବେ ଆରାମସେ ଫ୍ରିରେ ଆରାମସେ ଏଠି ଚିକିତ୍ସା କରିଲେ ଯାଇପାରିବେ ହେଲା। ପଇସାର କୁଣ ବି ଏଠି ଏକ ଟଙ୍କା ବି ଲେବେନି, ଏଣ୍ଡ ଏକ ଟଙ୍କା ବି ଏଠି ଖର୍ଚ୍ଚ ନାହିଁ, ମାଗଣାରେ ଆସ ଚିକିତ୍ସା କର ଆର ଆରାମସେ ସବୁ ଲୋକ ଭଲ ହେଇକି ଯାଅ, ଆରୋଗ୍ୟ ହେଇକି ଯାଅ। ତ ଏଠି ବୋର୍ଡ ଗୋଟେ ଲାଗଛେ, ଏଠି ବୋର୍ଡ ଲାଗଛେ ଗୋଟେ ଆମେ ଦେଖାଇଦେବି ତୁମକୁ। ତ ବୋର୍ଡ ଏଠି ଲାଗିଛି କି ଲେଖା ହେଇଛି ଦେଖ, ଏଠି ଲେଖିଛେ ୱେଲନେସ୍ ସେଣ୍ଟର ଆଦାନୀ ଫାଉଣ୍ଡେସନ ତରଫରୁ। ତ ଏଠି ଲେଖା ହେଇଛି ଦେଖ ପରାମର୍ଶ ସମୟ ଲେଖା ହେଇଛି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 8 ଘଟିକା ଠାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ, ମାନେ 8ଟାରୁ 1ଟା ପର୍ଯ୍ୟନ୍ତ, ତାପରେ ଫେର ଅପରାହ୍ନ 3 ଘଟିକା ଠାରୁ ସନ୍ଧ୍ୟା 6ଘଟିକା ପର୍ଯ୍ୟନ୍ତ, ମାନେ ବିକାଳ ଫେର 3ଟା ଗତନୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହି ଖୋଲା ରହେ, ଆଉ ଶନିବାର ସକାଳ 8ଟାରୁ ଶନିବାର ମାନେ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ, ମାନେ ଶନିବାର ଦିନ ଖାଲି ମାନେ ସକାଳ 8ଟାରୁ ଆଉ ଦୁପହର ବେଳା 1ଟା ପର୍ଯ୍ୟନ୍ତ ଖୋଲା ରହେ। ଆଉ ରବିବାର ଦିନ ତ ପୁରା ବନ୍ଦ, ଲେଖା ହେଇଛେ ମନ୍ଡେ ଟୁ ଫ୍ରାଇଡ଼େ ମର୍ଣ୍ଣିଂ 8 AM ତା ସନ୍ଡେ ମର୍ଣ୍ଣିଂ 8 AM ଟୁ 1:30, ଆଉ ସନ୍ଡେ ରବିବାର ଦିନ ତ ମେଡ଼ିକାଲ ପୁରା ବନ୍ଦ ରହେ ହେଲା। ତ ଏଇ ଅଛେ ଏଇ ହଟେ ବାପୁନ ପାଳିଛେ କଥା ଦେଖ, ଏଇ ହେଉଛି ଆଦାନୀ ଫାଉଣ୍ଡେସନ ଆରୋଗ୍ୟ ସେଣ୍ଟର ଆରୋଗ୍ୟ କେନ୍ଦ୍ର ନର୍ସିଂ ଦଶ ଦୋସିଙ୍ଗା ହେଲା। ବାପୁନ ଦୌଡ଼ି ପାଳିଛେ ହେଲା, ବାପୁନ ପାଳିଛେ ଦୌଡ଼ିକି, ବାପୁନ ଚାଲ ବାପୁନ ଚାଲ କଟି ପାଳିଲୁ କେମିତି ଦୌଡ଼ିକି ହଟି କଟରେ ଦୌଡ଼ି ପାଳିଲୁ କିନି କିରେ ଦେଖ ବାପୁନ ଚାଲି ଚାଲି ଯାଏ ବାପୁନ ବର୍ତ୍ତମାନ ତା ମା କତିକି ଦେଖ, ତା ମା ସେଠି ବସେ, ତା ଦିଦା ସେଠି ବସେ, ଏତେ ତା ମା କତିକି ଯାଇ ପହଞ୍ଚିଲା, ତା ଆଗରେ ତା ଦିଦା ବସେ ଡାକ୍ତର କତିକି ଆସେ ଟାଟା। ଏ ଦେଖ ବାପୁନୁ ପୁଚକା ଖାଏ ଏଠି, ବାପୁନୁ ଆସିକି ମେଡ଼ିକାଲ ନ ଆସିକି ଡାଇରେକ୍ଟ ପୁଚକା ଖାଇଦେ ବସିଛି ଏଠି, ହଁ ଏଠି ପୁଚକା ଦୋକାନୀ ହେଲା, କୋଉଠି ମା' କା ଦେବୁନି ପୁଚକା ଖାଇଦେ, କୋଉଠି ମା' ଖାଇବ କାଢ଼େ ପୁଚକା ଦେବୁନି, ହଁ କିରେ ଦେବୁନି ହେଲା, ପୁଚକା ଭଲ ଲାଗୁଛି, ପୁଚକା ଭଲ ଲାଗୁଛି, ହଁ ଟେଷ୍ଟି କହ ଟେଷ୍ଟି କହ ଟେଷ୍ଟି କହ ଟେଷ୍ଟି ଝାଡ଼ିଛେ ରି ଝାଡ଼ିଛେ ସୋସା କରୁଛ ଦେଖ ପକେଇଦେ, ଏମ ପକା ଏମ ପକା ଏମ ପକା ଏମ ପକା ଏମ, ହଁ ଜଳ ଖାଇବେନି ଖାଲି ସେ ପୁଚକା ଶୁଖିଲା ଶୁଖିଲା କମ୍ କମ୍ ଜଳ ଦେଇକି ଦହ ତାକେ ସେ ଖାବେ ଆଉ ଅମା ଚାହିଁ ଖା ଅମା ଚାହିଁ ଖା, ହଁ ଖା ଖା ପରବଟ ଖା, ଏଇ ତ
এ দেখো বাপুনু আবার এঠি কি কাজ করছে দেখো বাপুনুর রাজনীতি চলছে হিলা বাপুনুর এটা রাজনীতি চলছে এটা বাপুনু কি করছে রে বাপুনু কি করছো এটা কি করছো অম্বুলু আর দই বিস্কুট দই মিশি দিছু হ্যাঁ দেখ আমি দিয়ে খাই দিয়ে দিকে দে দিকে নাই আছে আমাকে তো ভালো লাগছে তুই নাই খা আমি খাই দি দেখ আমি খাই দিলে তো দেখো ফ্রেন্ড সব লোক এটি পানি কাকুর চিরা হবে আজ আমার ঘরে পানি কাকুর তরকারি হবে আর পানি কাকুর জানো তো মানে মাইঝি লোক পানি কাকুর কাটতে নেই সজনে আমাকে ধরে দিচ্ছে আর বাপুন আমার এসে পুষিছে করে বাপুন কি করে আমি পানি কাকুর চিরবা হেলা সজনে চলো পানি কাকুর দুলো পড়ি চিরবা হেলা পানি কাকুর কিরম চিরা হবে দেখো বাপুন কি ধরলা আমি ধরলি পানি কাকুর কে চিরা হবে পানি কাকুর পানি কাকুর ককড়ি পানি কাকুর পানি কাকুর জলদি তুই কাটি যা আজি ঘন্টা হবে আমি তোকে খাবা কাটি গেলা পানি কাকুর পানি কাকুর কাটি গেলা তা চলো তোর কি রান্না এনে খাওয়া হবে ঠিক আছে।